ମୂଳଭୂମି ହେଲା ସାଇନ୍ସ ଏବଂ ବାୟୋ ଟେକ୍ନୋଲୋଜିକାଲ ଫିଚର୍ସ ଉପରେ ସାଇନ୍ସ ନିଶ୍ଚିତ ନିର୍ଭର ଉଭୟ ଇଣ୍ଟରଡିପେଣ୍ଡେଣ୍ଟ ଏଟା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ଇଣ୍ଟରଡିପେଣ୍ଡେଣ୍ଟ ତ ଓଡ଼ିଶା ପରିପ୍ରେକ୍ଷୀରେ ବାୟୋଟେକ୍ନୋଲୋଜି ଶିଳ୍ପ ଆଶାନୁରୂପ ପ୍ରଗତି କରିପାରି ନାହିଁ କିନ୍ତୁ ନାନାବିଧ ପଦକ୍ଷେପ ହାତରେ ନିଆଯାଇଛି ସରକାରଙ୍କ ଆଜେଣ୍ଡା ରହିଛି ଉଇ ହାଭ୍ ଏ ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟ ଇନ୍ ଦ ମିନିଷ୍ଟ୍ରି ଅଲସୋ ଇନ୍ ଦ ଡିପାର୍ଟମେଣ୍ଟ ତେଣୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଶେଷ କରି ବାୟୋଟେକ୍ନୋଲୋଜି ଇନଫର୍ମେସନ୍ ଟେକ୍ନୋଲୋଜି ଯେମିତି ଓଡ଼ିଶାରେ ବହୁତ ଆଜି ଓଡ଼ିଶା ଆଜି ଇନଫର୍ମେସନ୍ ଟେକ୍ନୋଲୋଜି କ୍ଷେତ୍ରରେ ଗୋଟେ ଲିଡର୍ ଇନ୍ ଦ କଣ୍ଟ୍ରି ତ ଇନଫର୍ମେସନ୍ ଟେକ୍ନୋଲୋଜି ବାୟୋଟେକ୍ନୋଲୋଜି କଳନା କରିବା ତୁଳନା କରିବା ମୂଲ୍ୟାୟନ କରିବା ଦେଖିବେ ବାୟୋଟେକ୍ନୋଲୋଜି ଆସନରୂପ ପ୍ରଗତି କରିପାରି ନାହିଁ କିନ୍ତୁ ନାନାବିଧ ପଦକ୍ଷେପ ନିଆଯାଉଛି ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଏଇଟା ଆସିବି ପ୍ରଫେସର ପରିଡ଼ା ମହୋଦୟଙ୍କ ପାଖକୁ ଆମେ ତ ଓଡ଼ିଶା ପରିପ୍ରେକ୍ଷୀରେ ସାର୍ ଆଲୋଚନା କଲେ ଜାତୀୟ ପରିପ୍ରେକ୍ଷୀରେ ଜାତୀୟ ସ୍ତରରେ ବା ବିଶ୍ୱ ସ୍ତରରେ ବାୟୋଟେକ୍ନୋଲୋଜି ଏଜୁକେସନ୍ ରିସର୍ଚ୍ଚ ଆଣ୍ଡ ଇଣ୍ଡଷ୍ଟ୍ରିର ଗତି ପ୍ରଗତିର ଧାରା ସେ ସମ୍ପର୍କରେ ଆମେ ପ୍ରିୟ ଦର୍ଶକ ବନ୍ଧୁ ଟିକେ ଅବଗତ କରାଇବି କି ଦ୍ୱିତୀୟ କଥା ରହୁଛି ଭବିଷ୍ୟତ ଆମର ହାତ ଧରିକି କୁଆଡ଼କୁ ନେଇଯାଉଛି ଆପଣ କ'ଣ କହିବେ ନାଇଁ ଏ ଯେଉଁ ମତନ ଜୀବ ଯାହା କହିଲେ ଯେ ବାୟୋଟେକ୍ନୋଲୋଜି ଆପଣ ଦୁଇଟା ଫୋକସ୍ ଅଛି ବାୟୋଟେକ୍ନୋଲୋଜି ସବୁ ଆଡ଼ଭାନ୍ସ ବାୟୋଟେକ୍ନୋଲୋଜି ଯେଉଁ ଟେକ୍ନିକାଲି ଆଡ଼ଭାନ୍ସ ବାୟୋଟେକ୍ନୋଲୋଜି ସେଇଟା ନୁହେଁ ଆମର ବାୟୋଟେକ୍ନୋଲୋଜି ଲୋ କଷ୍ଟ ବାୟୋଟେକ୍ନୋଲୋଜି ଅଛି ହାଇ କଷ୍ଟ ବାୟୋଟେକ୍ନୋଲୋଜି ଅଛି କିନ୍ତୁ ମେନ୍ ଏଥିରେ ଅସୁବିଧା ହେଉଛି କ'ଣ ନା ଆଇଟି ସେକ୍ଟରରେ ଆପଣ ଗୋଟେ ପ୍ରଡକ୍ଟ ଡେଭଲପମେଣ୍ଟ କରିଦେଲେ ସେଇଟା ଆପଣଙ୍କ ଆପ୍ଲିକେସନରେ ଗଲା ବଟ୍ ଯେଉଁ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ହେଉଛି ଇଟ୍ ଇଜ୍ ଏ ହ୍ୟୁମାନ୍ ରିଲେଟେଡ୍ ସବଜେକ୍ଟ ମନେକର ମୁଁ କାଲି ବାୟୋଟେକ୍ନୋଲୋଜି ନେଇକି ଗୋଟେ ନୂଆ ଡ୍ରଗ୍ ଆରମ୍ଭ କଲି ବଟ୍ ମୁଁ ତାକୁ ସିଧା ଲୋକଙ୍କ ପାଖକୁ ନେଇପାରିବିନି ଆମର ଗୋଟେ ବହୁତ ଗୋଟେ ପ୍ରୋସେସ୍ ଅଛି ଯେଉଁଥିରେ ଏକ୍ସପେରିମେଣ୍ଟେସନ୍ କରାଯିବ ତାର ଟକ୍ସିସିଟି ଟେଷ୍ଟ କରାଯିବ ସାଇଡ୍ ଇଫେକ୍ଟ ଟେଷ୍ଟ କରାଯିବ ତାପରେ କେତେ ଡୋଜ୍ ଦେବେ ହ୍ୟୁମାନ୍ ଟ୍ରାଏଲ୍ କରିବାକୁ ପଡ଼ିବ ତେଣୁ ବାୟୋଟେକ୍ନୋଲୋଜି ଯେଉଁ ଆଇଡିରେ କ'ଣ ଅଛି ଆପଣ ସଫ୍ଟୱେୟାର ଡେଭଲପ୍ କରିଦେଲେ ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖକୁ ମିଳିଗଲା କିନ୍ତୁ ଯେଉଁ ଆନିମଲ୍ ବାୟୋଟେକ୍ନୋଲୋଜି କିମ୍ବା ଏଗ୍ରିକଲଚର ବାୟୋଟେକ୍ନୋଲୋଜି ଯେଉଁ ପ୍ରଡକ୍ଟଟା ବାହାରିଲା ସେଟାର ଇମ୍ପାକ୍ଟ କ'ଣ ହେଲ୍ଥ ଉପରେ ହେଉଛି କିମ୍ବା ଲୋକଙ୍କ ଉପରେ କ'ଣ ହେଉଛି ଏନ୍ଭିରୋନମେଣ୍ଟ ଉପରେ ହେଉଛି ସେଗୁଡ଼ା ଆନାଲିସିସ୍ କଲା ପରେ ହିଁ ଦେନ୍ ୱି କ୍ୟାନ୍ ଡେଭଲପ୍ ଏ ପ୍ରଡକ୍ଟ ତେଣୁ ବାୟୋଟେକ୍ନୋଲୋଜି ହେଉଛି ଗୋଟେ ଟାଇମ୍ କନ୍ଜ୍ୟୁମିଂ ପ୍ରଡକ୍ଟ ଇଟ୍ସ ନଟ୍ ଦାଟ୍ ଆମେ ଏଇଟା କୁହନ୍ତୁ ବିରିୟାନୀ ତିଆରି କରିବା ଭଳିଆ ହେବ କିନ୍ତୁ ଖେଚୁଡ଼ି ନୁହେଁ ଖେଚୁଡ଼ି କଲେ ସାଙ୍ଗେ ସାଙ୍ଗେ କରିଦେବେ ବିରିୟାନୀ କରିବାକୁ ଟାଇମ୍ ଲାଗିବ ତେଣୁ ବାୟୋଟେକ୍ନୋଲୋଜି ହେଉଛି ସେଇ ଟାଇପ୍ର ମାନେ ଲାବୋରେଟୋରୀରୁ ଇଣ୍ଡଷ୍ଟ୍ରିକୁ ଯିବା ପାଇଁ ହେଲେ ବାୟୋଟେକ୍ନୋଲୋଜିକୁ ଲାବୋରେଟୋରୀରୁ ଇଣ୍ଡଷ୍ଟ୍ରିକୁ ଯିବାକୁ ହେଲେ ଏ ଯେଉଁ ରାସ୍ତାଟା ଜଟିଳ ରାସ୍ତା ବହୁତ ଗୋଟେ ପ୍ରୋସେସ୍ ଯାଉଛି ନର୍ମାଲି କେତେ ସମୟ ଲାଗିଯାଏ ଶିଳ୍ପ ରୂପରେ ନେବାକୁ ହେଲେ ଗୋଟେ ଟେକ୍ନୋଲୋଜିକୁ ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ୍ ଦେବି ଆପଣଙ୍କ ଯେଉଁ ଟ୍ରାନ୍ସଜେନିକ୍ ପ୍ଲାଣ୍ଟ ରହୁଛି ଟ୍ରାନ୍ସଜେନିକ୍ ପ୍ଲାଣ୍ଟର ଆପଣ ଲାବୋରେଟୋରୀରୁ ଯେତେବେଳେ ବାହାର କରିବେ ତେଣୁ ଫିଲ୍ଡ ଟ୍ରାଏଲ୍ ପାଇଁ ଯିବ ତାପରେ ଏଫିସିଏନ୍ସି ଟ୍ରାଏଲ୍ ଟେଷ୍ଟ ଟ୍ରାଏଲ୍କୁ ଯିବ ସେ ପ୍ରୋସେସ୍ଟା ନେଇଯାଏ ମିନିମମ୍ 3-4 ଇୟର୍ସ କିନ୍ତୁ ତାପରେ ରେଗୁଲେଟରୀ ହର୍ଡଲ୍ ଯେଉଁଗୁଡ଼ା ଅଛି ଗଭର୍ଣ୍ଣମେଣ୍ଟର ଯେଉଁ ରେଗୁଲେଟରୀ ଲାଗିଛି ଯେମିତି ଧରନ୍ତୁ ଜିଏମ୍ ବ୍ରିଞ୍ଜଲ୍ ଦେଖନ୍ତୁ ଯେଉଁ ବାଇଗଣ ଆମର ଜିଏମ୍ ବାଇଗଣ ଆସିଥିଲା ପ୍ରଡକ୍ଟ ଇଜ୍ ରେଡି ଫର୍ କଲ୍ଟିଭେସନ୍ ଇନ୍ ଫାର୍ମର୍ସ ଫିଲ୍ଡ କିନ୍ତୁ ଗଭର୍ଣ୍ଣମେଣ୍ଟ ଇଜ୍ ନଟ୍ ଆପ୍ରୁଭିଙ୍ଗ୍ ଇଟ୍ ସୋ ରେଗୁଲେଟରୀ ହର୍ଡଲ୍ ଇଜ୍ ଅଲ୍ସୋ ଦେୟାର୍ ଆପଣ ଟେକ୍ନୋଲୋଜି ଡେଭଲପ୍ କରିଦେବେ ବଟ୍ ଟେକ୍ନୋଲୋଜି ଆକ୍ସେପ୍ଟାନ୍ସ ଅଫ୍ ଟେକ୍ନୋଲୋଜି ସେମିତି ବିକଜ୍ ଅଫ୍ ଦିସ୍ ଲ୍ୟାକ୍ ଅଫ୍ ଟେକ୍ନୋଲୋଜି ଯେଉଁ ଟେକ୍ନୋଲୋଜିର ଯେଉଁ ହର୍ଡଲ୍ ଅଛି ସେଇଥିପାଇଁ ବହୁତ ପିଲା ଆଜିକାଲି ଏଗ୍ରିକଲଚର ବାୟୋଟେକ୍ନୋଲୋଜିକୁ ଆସୁନାହାନ୍ତି କାରଣ ସେମାନେ ଦେଖୁଛନ୍ତି ଯେତେବେଳେ ଆମେ ଯେତେବେଳେ ସବୁ ନୂଆ ନୂଆ ଟେକ୍ନୋଲୋଜି ନେଇକି ଗୋଟେ ପ୍ଲାଣ୍ଟ ଡେଭଲପ୍ କରିବୁ ଯଦି ସେ ପ୍ଲାଣ୍ଟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ତେଣୁ ଆମେ କାହିଁକି ସେ ବିଷୟରେ ରିସର୍ଚ୍ଚ କରିବୁ ତେଣୁ ଦ୍ୟାଟ୍ ଇଜ୍ ବିକମିଂ ସୋ ହ୍ୱାଟ୍ ୟୁ ରିକ୍ୱାର୍ ଇଜ୍ ଯେ ଆପଣମାନଙ୍କୁ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କରିବାକୁ ପଡିବ ଯେମିତି ଧରନ୍ତୁ ଓଡ଼ିଶାରେ ଆମର ଯେଉଁ ନୂତନ ଜୀବ ଯେଉଁ କହୁଥିଲେ ଆମର ନୂଆ ନୂଆ ଇନଷ୍ଟିଚ୍ୟୁଟ୍ରେ ଆସୁଛି ଆମେ ବି ହେଉଛୁ ନୂଆ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ଯେଉଁ ଓଡ଼ିଶାରେ ହେଉଛି କିନ୍ତୁ ଆମର ଓଡ଼ିଶାର ପ୍ରୋବ୍ଲେମ୍ କ'ଣ ଆମର ଲୁଣା ଆମର ଜମିଗୁଡ଼ା ଲୁଣା ମାଡ଼ିଯାଉଛି ରେନ୍ଫେଡ୍ ଏଗ୍ରିକଲଚର ଅଛି ଆମର ଏଠି ଟ୍ରାଇବାଲ୍ ଗ୍ରୁପ୍ ବହୁତ ଗୁଡ଼େ ଅଛନ୍ତି ତାଙ୍କର ସ୍ପେସିଫିକ୍ ଡିଜିଜ୍ ଅଛି ତେଣୁ ଆମକୁ ଏଭଳି ଗୋଟେ କାମ କରିବାକୁ ପଡ଼େ ଯେତିକି ଇନଷ୍ଟିଚ୍ୟୁଟ୍ ଅଛନ୍ତି ଓଡ଼ିଶାରେ ସେମାନେ ମିଶିକି ଲୋକାଲ୍ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କରିକି ତାପରେ ସମସ୍ତେ ମିଳିମିଶିକି କ'ଣ ଆମର ଷ୍ଟ୍ରେଙ୍ଥ ଟେକ୍ନୋଲୋଜିକାଲ ଷ୍ଟ୍ରେଙ୍ଥ ନେଇକି ଆମେ ସେହି ହିସାବରେ କାମ କରିବା ଦରକାର ଦାଟ୍ ଉଲ୍ ବି ବେନିଫିସିଆଲ୍ କି ଆଟ୍ ଦ ଏଣ୍ଡ ଅଫ୍ ଦ ଡେ ଆପଣ ବାୟୋଟେକ୍ନୋଲୋଜି କରନ୍ତୁ କି ନାନୋ ଟେକ୍ନୋଲୋଜି କରନ୍ତୁ ଯାହା କରନ୍ତୁ ଅଲ୍ଟିମେଟଲି ଦ ପିପୁଲ୍ ହାଜ୍ ଟୁ ବି ବେନିଫିଟେଡ୍ ତେଣୁ ସେଥିପାଇଁ ଆମର ରିସର୍ଚ୍ଚ ୱାନ୍ ସାଇଡ୍ ବଟ୍ ୟୁ ରିକ୍ୱାର୍ ଏ ପଲିସି ସପୋର୍ଟ ଫ୍ରମ୍ ଦ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ତ ପଲିସି ସପୋର୍ଟ ଦେଉଛି ଦେୟାର ଇଜ୍ ଏ ଡେଡିକେଟେଡ୍ ଡିପାର୍ଟମେଣ୍ଟ ଫର୍ ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ରେଗୁଲେଟରୀ ପଲିସି ରେଗୁଲେଟରୀ ପଲିସି ରିକ୍ୱାର୍ ଚେଞ୍ଜ ହଁ ରେଗୁଲେଟରୀ ପଲିସି ମଧ୍ୟ ରିସର୍ଚ୍ଚ ସାଇଣ୍ଟିଷ୍ଟଙ୍କ ପାଖରେ ଅଛି କିନ୍ତୁ ବିଭିନ୍ନ ପଦକ୍ଷେପ ଦେଇଯାଏ ଗୋଟେ ଷ୍ଟେଜେସ୍ ଦେଇକି ଯାଏ ଟେକ୍ନୋଲୋଜି କମର୍ସିଆଲାଇଜେସନ୍ ଲାବୋରେଟୋରୀ ଟୁ ଲ୍ୟାଣ୍ଡକୁ ଯିବାକୁ ହେଲେ ଗୋଟେ ଷ୍ଟେଜେସ୍ ଦେଇ ଯାଉଛନ୍ତି ଆପଣ କହିଲେ
विशेष कर ओडिसा परिप्रेक्ष्य में भारत परिप्रेक्ष्य इन्फोसिस टेक्नोलॉजी बायोटेक्नोलॉजी तुलना करिबा बा नानो टेक्नोलॉजी तार विभिन्न तार डायमेंशन अलग रहिछ तार फीचर्स अलग रहिछ तार रास्ता अलग रहिछ तार टाइम फ्रेम अलग रहिछ बहुत बढ़िया कथाटे किंतु भविष्य जदि हम देखिबा भविष्य रूपरेख बायोटेक्नोलॉजी भविष्य रूपरेख ग्लोबल पर्सपेक्टिव रे इंडियन पर्सपेक्टिव रे हम क्वाड जाउछे No, I think we are in very safe hand. Amar technologically, technically, duita tarafu jo dekhibe either Odisha or India, we are in very advanced stage. Sir. It's not that ame compete kari parunu ki e kari parunu. Jota gote asuvidha hochi the investment in research. Karan e jo biotechnology research hochi very cost investing. Amar gote gote equipment 5 koti 6 koti tara pale asuchi. So कॉस्ट माने प्रॉपर रिसर्च एंड ट्रेनिंग फैसिलिटी इज रिक्वायर्ड सो जेटा में फ्यूचर बट फ्यूचर इज ब्राइट आई कैन टेल सर कौन कहबे बिषय व्हाट इज द फ्यूचर देखो जेहेतु मो इस फील्ड रे अछि कंपनी प्रमोट कर छी आई सी लॉट ऑफ चेंजेस ओडिसा रहै कि मध्ये हम करि परछु आ बतन सेंट्रल गवर्नमेंट बहुत पॉलिसी आनि छी जेति कहली बाहर एकटे पॉलिसी आनि छी सिन टीडीबी मध्ये अछि तो मुझे देखु भविष्य हिसाब से एवं मैं बर्तन इंडिया ना आसूची बायोटेक क्षेत्र में किंतु देखो जो नेक्स्ट 10 वर्ष मध्य आम जहाँ भी हो आई थिंक वी आर गोइंग टू क्रिएट ए न्यू रिवोल्यूशन द फील्ड ऑफ बायोटेक्नोलॉजी नुआ नुआ वैक्सीन आसो एफोर्डेबल वैक्सीन आसो डायग्नोसिस किट गुड़ाक आसपार प्रोडक्ट्स आसपार से जिन ओडिसा आसपार जो ग्लोबल कंपनी हो पारे तो मुझे आज सब देखे जे 10 वर्ष तले 10 वर्ष एबे जो देखुची मु बहुत चेंजेस आछि आउ सार जिन कहले जो जो रेगुलेटरी हर्डल्स अछि तापे मध्ये बहुत वर्तमान आलोचना चलछि सेंट्रल गवर्नमेंट क्षेत्र रे निश्चय आसि परिबो त माने आगामी शताब्दी आगामी दशक हबो बायोटेक्नोलॉजी रो दशक निश्चय आ गया एवं ए शताब्दी के हमें नानो टेक्नोलॉजी रो दशक मध्ये कहिबा बायोटेक्नोलॉजी दशक मध्ये कहिबा इन्फो टेक्नोलॉजी दशक मध्ये कहि परिया बहुत बढ़िया सर आपण आज स्टूडियो को आसिले आम दर्शक बंधु अवगत कराइले बायोटेक्नोलॉजी एजुकेशन कौन रिसर्च कौन इंडस्ट्री कौन तार प्रोस्पेक्ट कौन रही पाने को अनुष्ठान पाठ पढ़ी पारे कौट रिसर्च करेंगे और किभ शिल्प अवस्था गढ़ी पारे से अनुष्ठान तरफ आप असंख्य धन्यवाद नमस्कार नमस्कार